ଆପଣମାନେ ଦେଖିଥିବେ, ହାଇୱେ ସାଇଡ୍ରେ ଥିବା ଗଛମାନଙ୍କରେ ହ୍ୱାଇଟ୍ ପେଣ୍ଟ କରାଯାଇଥାଏ। କିନ୍ତୁ କ'ଣ ଆପଣ କେବେ ଧ୍ୟାନ ଦେଇଛନ୍ତି କି, କାହିଁକି ଗଛ ଉପରେ ହ୍ୱାଇଟ୍ ପେଣ୍ଟ କରାଯାଇଥାଏ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହାର କୋଶ୍ଚିନ୍ସର ଆନ୍ସର ନିହାତି ପାଇଯିବେ। ଗଛ ଉପରେ ହ୍ୱାଇଟ୍ ପେଣ୍ଟ କରିବାର ଦୁଇ ଗୋଟି କାରଣ ଅଛି। ପ୍ରଥମ କାରଣ ହେଲା, ଯେଉଁ ପାଖରେ କି ଷ୍ଟ୍ରିଟ୍ ଲାଇଟ୍ ଦିଆଯାଇନଥାଏ, ସେହି ପାଖରେ ଗଛର ତଳପଟେ ହ୍ୱାଇଟ୍ ପେଣ୍ଟ କରାଯାଇଥାଏ, ଯାହାଫଳରେ କି ଗାଡ଼ି ଚାଳକମାନଙ୍କୁ ଅତି ସହଜରେ ଜଣାପଡ଼ିଯାଏ କି ରାସ୍ତାର ଚଉଡ଼ା କେତେ ଅଛି ବୋଲିକି। ସେହିପରି ଘଞ୍ଚ ଜଙ୍ଗଲରେ ରାସ୍ତା ବତେଇବା ପାଇଁ ମଧ୍ୟ ଗଛର ତଳପଟେ ହ୍ୱାଇଟ୍ ପେଣ୍ଟ କରାଯାଇଥାଏ। ନମ୍ବର 2, ଯେଉଁ ଗଛମାନଙ୍କରେ ହ୍ୱାଇଟ୍ ପେଣ୍ଟ କରାଯାଇଥାଏ, ତାହା ବନ ବିଭାଗ ଗଭର୍ଣ୍ଣମେଣ୍ଟ ଗଛ ବୋଲି ଚିହ୍ନଟ କରିବା ପାଇଁ ହ୍ୱାଇଟ୍ ପେଣ୍ଟ କରିଥାନ୍ତି। ଯଦି କେହି ଏହି ଗଛକୁ ନଷ୍ଟ କରେ, ତେବେ ସେହି ବ୍ୟକ୍ତି ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।